ସବୁଦିନ ଭଳି ଆଜି ଅଫିସ୍ ପାଇଁ ବ୍ରହ୍ମପୁରରୁ ଆସ୍କା ଗଲାବେଳେ ପାଗ ପୁରା ମେଘାଚ୍ଛନ୍ନ। ଝିପଝିପ ବର୍ଷା, କୋହଲା ପବନ ବହୁଥାଏ। ମୁଁ ବସ୍ର ଝରକା ପାଖରେ ବସିକି 90sର ରୋମାଣ୍ଟିକ୍ ଗୀତ ଶୁଣି ଶୁଣି ଶୋଇପଡ଼ିଥାଏ। କାଠୁ ବସ୍ଷ୍ଟାଣ୍ଡରେ ବସ୍ଟି ରହିଲା। ଝରକା ପଟୁ ପାମ୍ପଡ଼ ଚିପ୍ସର ବିକା ହେବାର ରଡ଼ି ଶୁଣି ମୋ ନିଦ ଭାଙ୍ଗିଗଲା। ବସ୍ରେ ଗୀତ ବାଜୁଥାଏ, ଡେଉଁଚି ମୋ ବାଁ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କିଆଁ କାଉରାବେ କା କା। ପାଖାପାଖି ସେତିକିବେଳେ 5ଟି କଲେଜ ପଢ଼ୁଥିବା ଝିଅ ଓ 5ଟି ପୁଅ ବର୍ଷାରେ ତିନ୍ତି ତିନ୍ତି ବସ୍ରେ ଚଢ଼ିଲେ। ଝିଅଗୁଡ଼ିକ ବସ୍ର ଆଗ ସିଟ୍ରେ ବସି ପଡ଼ିଲେ। ପୁଅଗୁଡ଼ିକ ପଛରେ ବସିବାକୁ ଆସିଲେ। ମୋ ସାଇଡ଼୍ରେ ଗୋଟିଏ ପୁଅ ବସିଲା ଓ ସାଇଡ଼୍ରେ ଗୋଟିଏ ବ୍ୟାଗ୍ ରଖିଦେଲା ଆଉ ସିଟ୍ଟି କାହା ପାଇଁ ରିଜର୍ଭ କରିଦେଲା। ତାପରେ ବସ୍ ଷ୍ଟାର୍ଟ ହୋଇଗଲା। ମୁଁ ଦେଖୁଛି ବସ୍ ଷ୍ଟାର୍ଟ ହୋଇଗଲା, ମାତ୍ର ସେ ସିଟ୍ରେ ବସିବାକୁ କିଏ ଆସୁନାହାନ୍ତି। ତାପରେ ପୁଅଟି କାହାକୁ ଫୋନ୍ ଲଗାଇ କହିଲା, ପଛକୁ ଆସୁନା, ତୁମ ପାଇଁ ସିଟ୍ ରଖିଛି ପରା। ମୋ ଆଖି ଗଲା 3-4 ସିଟ୍ ଆଗରେ ବସିଥିବା ଝିଅଟି ଉପରେ। ଝିଅଟି କହୁଥିଲା, ନା ନା ମୁଁ ଯିବିନି, କିଏ ଦେଖିଦେବ। ପୁଅଟି କହିଲା, ଆମ ବିଷୟରେ ତ ତୁମ ସାଙ୍ଗସାଥି ସବୁ ଜାଣିଛନ୍ତି। ଝିଅଟି କହିଲା, ନା ନା ଗାଁ ଲୋକ କିଏ ଦେଖିଦେବ। ଝିଅର ସାଙ୍ଗମାନେ ମଜା କରୁଥିଲେ, ଯାଉନୁ ପଛକୁ, ତୋ ପାଇଁ ସେ ସିଟ୍ ରଖିଛି ପରା। ପୁଅଟି ପୁଣି ରିକ୍ୱେଷ୍ଟ କଲା, ପ୍ଲିଜ୍ ଆସୁନ। ଝିଅଟି ଗୋଟିଏ ଝଟକରେ ପୁଅଟିର ପାଖ ସିଟ୍ରେ ଆସି ବସି ପଡ଼ିଲା। ସେତେବେଳେ ପୁଅଟିର ହସ ଦେଖିବା ଲାୟକ ଥିଲା। ବାହାରେ ଝିପଝିପ ବର୍ଷା, ଶୀତୁଆ ପବନ, ବସ୍ରେ ରୋମାଣ୍ଟିକ୍ ଗୀତ ଓ ପୁଅର ହାତର କାଣି ଆଙ୍ଗୁଠିଟି ଝିଅର ହାତର କାଣି ଆଙ୍ଗୁଠିକୁ ସ୍ପର୍ଶରେ ଝିଅଟିର ମନରେ ଉଠୁଥିବା ଶିହରଣ କ'ଣ ଶବ୍ଦରେ ରୂପାନ୍ତର କରିହେବ?